ନମସ୍କାର ଗୁଡ଼ ମର୍ଣ୍ଣିଂ ଆଜି ଅଗଷ୍ଟ କୋଡ଼ିଏ ତାରିଖ ରବିବାର ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି ଚାଷୀମାନଙ୍କୁ ମିଳିବ ଆଜି ଟଙ୍କା ଏହା ସହିତ ବେକାର ଯୁବକ ଯୁବତୀମାନଙ୍କୁ ମିଳିବ ମାସକୁ ତିନି ହଜାର ଟଙ୍କା ଅନ୍ୟପଟେ ଓଡ଼ିଶା ସରକାରଙ୍କର ଅନେକ ନୂଆ ଯୋଜନା ଘୋଷଣା କରାଯାଇଛି ସେହିପରି ପାଣିପାଗ ଏବଂ କ୍ରିକେଟ୍ ସମ୍ପର୍କିତ ବଡ଼ ଖବର ରହିଛି ତେବେ ଆସନ୍ତୁ ଆଜି ସକାଳର ଆସିଥିବା ତିରିଶଟି ବଡ଼ ଖବର ଉପରେ ନଜର ପକାଇବା ନମ୍ବର ଏକ ଫାଇଭ୍ ଟି ସଚିବଙ୍କୁ କାଳିମାଡ଼ ଫାଇଭ୍ ଟି ସଚିବ ଭିକେ ପାଣ୍ଡିଆନ୍ ଗତକାଲି ପୁରୀ ଜିଲ୍ଲା ସତ୍ୟବାଦୀ ଗସ୍ତ ସମୟରେ ତାଙ୍କ ଉପରେ ଭାସ୍କର ସାହୁ ନାମକ ଜଣେ ବ୍ୟକ୍ତି କାଳିମାଡ଼ କରିଛି ଭାସ୍କର ସାହୁ ନାମକ ଏହି ଯୁବକ ରାଜନୈତିକ ଦଳ ଦ୍ୱାରା ପରିଚାଳିତ ହୋଇ ଏଭଳି କରିଥିବା ଜଣାପଡ଼ିଛି ତେବେ କାଳିମାଡ଼ ପରେ ଉପସ୍ଥିତ ଥିବା ସେଠାରେ ଲୋକମାନେ ଅଭିଯୁକ୍ତକୁ ଅକ୍ତିଆର କରି ନେଇଥିଲେ ଏହାପରେ ପୋଲିସ ତାକୁ ଗିରଫ କରିଛି ତେବେ କେବଳ ପାଣ୍ଡିଆନ୍ ନୁହଁନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପରେ ମଧ୍ୟ ପଡ଼ିଛି କାଳି ଛିଟା ନମ୍ବର ଦୁଇ ତିନି ଦିନ ଗଣେଶ ପୂଜା ଭସାଣି ଗଣେଶ ପୂଜା ପାଇଁ କମିଶନରେଟ୍ ପୋଲିସିର ପ୍ରସ୍ତୁତି ବୈଠକ ସେପ୍ଟେମ୍ବର ଉଣେଇଶ ତାରିଖରେ ଗଣେଶ ପୂଜା ଏହାପରେ ତିନି ଦିନ ହେବ ଗଣେଶ ପୂଜା ଭସାଣି ସେପ୍ଟେମ୍ବର ଚବିଶ ଅକ୍ଟୋବର ଏକ ଅକ୍ଟୋବର ଆଠରେ ଭସାଣୀ ଉତ୍ସବ କରିବାକୁ ନିଷ୍ପତ୍ତି ହୋଇଛି ସିଏମ୍ସି ପକ୍ଷରୁ ହୋଇଥିବା ଅସ୍ଥାୟୀ ପୋଖରୀରେ ମେଢ଼ ଗୁଡ଼ିକ ବିସର୍ଜନ କରାଯିବ ଏହା ସହିତ ଗଣେଶ ମୂର୍ତ୍ତିକୁ ବିକୃତ କଲେ ହେବ କାର୍ଯ୍ୟାନୁଷ୍ଠାନ ବୋଲି ଚେତାବନୀ ଦିଆଯାଇଛି ନମ୍ବର ତିନି କୋଣାର୍କ ମନ୍ଦିର ପାଇଁ ଦୁଇଶହ ଦଶ କୋଟି ଘୋଷଣା କାକଟପୁର ଅସ୍ତରଙ୍ଗ ନିମାପଡ଼ା ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି ଫାଇଭ୍ ଟି ସଚିବ ପାନ ଚାଷୀଙ୍କ ପାଇଁ ପନ୍ଦର ଦିନ ମଧ୍ୟରେ ସ୍ୱତନ୍ତ୍ର ପ୍ୟାକେଜ୍ ମିଳିବ ମୁଖ୍ୟମନ୍ତ୍ରୀ ଏନେଇ ଖୁବ୍ ଶୀଘ୍ର ଘୋଷଣା କରିବେ ଅନ୍ୟପଟେ ମା ମଙ୍ଗଳାଙ୍କ ମନ୍ଦିରର ଡିପିଆର୍ ପ୍ରସ୍ତୁତ କରି ଆସନ୍ତା ବର୍ଷ ଜୁଲାଇ ସୁଦ୍ଧା ରୂପାନ୍ତରଣ କରାଯିବ ଏଥିପାଇଁ ଦଶ କୋଟି ଟଙ୍କା ଖର୍ଚ୍ଚ କରାଯିବ ସେହିପରି ଦୁଇଶହ ଦଶ କୋଟି ଟଙ୍କା କୋଣାର୍କ ମନ୍ଦିର ବିକାଶ ପାଇଁ ଖର୍ଚ୍ଚ କରାଯିବ ଅନ୍ତର୍ଜାତୀୟ ସ୍ତରରେ ହେବ କୋଣାର୍କ ମନ୍ଦିରର ବିକାଶ ତେବେ ପାନୀୟ ଜଳ ପାଇଁ ଦୁଇଶହ ପଇଁତିରିଶ କୋଟି ଟଙ୍କା ଖର୍ଚ୍ଚ କରାଯିବ ପ୍ରାଚୀ ନଦୀ ଉପରେ ଦୁଇଟି ପୋଲ ଏବଂ ଦେବୀ ଓ କାଦୁଆ ନଦୀ ଉପରେ ଗୋଟିଏ ଲେଖାଏଁ ସେତୁ ହେବ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ବାର କୋଟି ଟଙ୍କା ଅନୁମୋଦନ ନମ୍ବର ଚାରି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ସାତ ଦିନ ମଧ୍ୟରେ ଦାବି ପୂରଣ ହେବ କଥା ଦେଇ କଥା ରଖିଲେ ଫାଇଭ୍ ଟି ସଚିବ ଭିକେ ପାଣ୍ଡିଆନ୍ ସାତ ଦିନ ମଧ୍ୟରେ ପୂରଣ ହେଲା ପ୍ରତିଶ୍ରୁତି ଟିଟଲାଗଡ଼ର ସାହୁ ସମାଜ କମ୍ୟୁନିଷ୍ଟ ସେଣ୍ଟର ପାଇଁ ପନ୍ଦର ଲକ୍ଷ ଟଙ୍କା ମଞ୍ଜୁର ହୋଇଛି ଫଳରେ ସଇନ୍ତଳା ସାହୁ ସମାଜ ତରଫରୁ ମୁଖ୍ୟମନ୍ତ୍ରୀ ଓ ଫାଇଭ୍ ଟି ସଚିବ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଧନ୍ୟବାଦ ଦିଆଯାଇଛି ନମ୍ବର ପାଞ୍ଚ ଆସନ୍ତା ପାଞ୍ଚ ଦିନ ପର୍ଯ୍ୟନ୍ତ ରାଜ୍ୟରେ ନାହିଁ ବର୍ଷା ରାଜ୍ୟରେ ବର୍ଷା ସ୍ୱାଭାବିକ ଥିବାବେଳେ ଏବେ ନଅଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ଼ ହୋଇଛି ଉଣେଇଶଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ହୋଇଥିବା ବେଳେ ନବରଙ୍ଗପୁରରେ ସର୍ବାଧିକ ଚାଳିଶ ପ୍ରତିଶତରୁ କମ୍ ବର୍ଷା ରେକର୍ଡ଼ ହୋଇଛି ସେହିପରି କେନ୍ଦ୍ରାପଡ଼ା ଗଞ୍ଜାମ ରାୟଗଡ଼ା ଯାଜପୁର ପୁରୀ ଖୋର୍ଦ୍ଧା ଜଗତସିଂହପୁରରେ ନିଅଣ୍ଟିଆ ବର୍ଷା ଚାଷୀମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ରାଜ୍ୟରେ ଜୁଲାଇ ଓ ଅଗଷ୍ଟ ମାସରେ ବର୍ଷାର ପରିମାଣ କମିଛି ଅନ୍ୟପଟେ ଏବେ ଜମି ଫାଟିଲାଣି ବର୍ଷା ଅଭାବରୁ ଏହା ସହିତ ଆସନ୍ତା ପାଞ୍ଚ ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନଥିବା ପାଣିପାଗ ବିଭାଗ କହିଛି ପଚିଶ ତାରିଖ ପାଖରୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଯାହାଫଳରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି ନମ୍ବର ଛଅ ନୂଆଖାଇ ପାଇଁ ବାହାରିଲା ଲଗ୍ନ ବଲାଙ୍ଗୀର ନୂଆଖାଇ ପାଇଁ ବାହାରିଲା ଲଗ୍ନ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀରେ ଇଷ୍ଟଦେବୀଙ୍କ ନିକଟରେ ଲାଗିହେବ ନବାନ୍ନ ଆସନ୍ତା ସେପ୍ଟେମ୍ବର କୋଡ଼ିଏ ତାରିଖ ବୁଧବାର ଦିନ ସକାଳ ଦଶଟା ଅଠେଇଶରୁ ଦଶଟା ଏକଚାଳିଶ ମଧ୍ୟରେ ଇଷ୍ଟଦେବୀ ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ପରମ୍ପରା ଅନୁସାରେ ଲାଗିହେବ ନବାନ୍ନ ବଲାଙ୍ଗୀର ରାଜ ପୁରୋହିତ ସନ୍ତୋଷ ଦାସ ଏ ନେଇ ସୂଚନା ଦେଇଛନ୍ତି ନମ୍ବର ସାତ ବିଦ୍ୟୁତ୍ ବିଭାଗରେ ଚାରିଶହ ବାର ଜଣଙ୍କୁ ନିଯୁକ୍ତି ଯୁବଶକ୍ତି ପାଇଁ ନୂଆ ସୁଯୋଗ ବିଦ୍ୟୁତ୍ ବିଭାଗରେ ଗତକାଲି ଚାରିଶହ ବାର ଜଣଙ୍କୁ ମିଳିଛି ଚାକିରି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ଗତକାଲି ଅପରାହ୍ନ ପାଞ୍ଚଟାରେ ଲୋକସଭା କନଭେକ୍ସନ୍ ସେଣ୍ଟରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମିଳିଛି ନିଯୁକ୍ତି ତେବେ ଏଥିରେ ଷୋହଳ ଜଣ ଇଲେକ୍ଟ୍ରିସିଆନ୍ ଇଞ୍ଜିନିୟର ଶହେ ସତାନବେ ଜଣ ଟେକ୍ନିସିଆନ୍ ଓ ଚଉବନ ଜଣ କାର୍ଯ୍ୟାଳୟ ସହାୟକ ନିଯୁକ୍ତି ପାଇଛନ୍ତି ନମ୍ବର ସାତ ବାରିପଦାରେ ହେବ କ୍ୟାନସର ହସ୍ପିଟାଲ ଉତ୍ତର ଓଡ଼ିଶାର ଲୋକମାନଙ୍କୁ ଏଣିକି ହାତ ପାହାନ୍ତାରେ ମିଳିବ କର୍କଟ ରୋଗର ଚିକିତ୍ସା ଦୂରାରୋଗ୍ୟ କର୍କଟ ରୋଗର ଚିକିତ୍ସା ନିମନ୍ତେ ପଣ୍ଡିତ ରଘୁନାଥ ମୁର୍ମୁ ବା ପିଆର୍ଏମ୍ ମେଡ଼ିକାଲ କଲେଜ ହସ୍ପିଟାଲକୁ ଆସୁଥିବା ରୋଗୀମାନଙ୍କୁ ଆଉ କଟକ ବା ଅନ୍ୟ ହସ୍ପିଟାଲ ଆଡ଼କୁ ଯିବାକୁ ପଡ଼ିବନି ଦୁଇହଜାର ଚବିଶ ଜୁଲାଇ ମାସ ସୁଦ୍ଧା ବାରିପଦାସ୍ଥିତ ପି ଆର୍ ଏମ୍ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ କାର୍ଯ୍ୟକ୍ଷମ ହେବ ସ୍ୱତନ୍ତ୍ର କ୍ୟାନସର ହସ୍ପିଟାଲ ଯାହାକୁ ନେଇ ଶନିବାର ଦିନ ମୁମ୍ବାଇସ୍ଥିତ ଟାଟା ମେମୋରିଆଲ୍ କ୍ୟାନସର ହସ୍ପିଟାଲ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମିଳିତ ସ୍ୱତନ୍ତ୍ର ପ୍ରତିନିଧି ଦଳ ଶନିବାର ଦିନ ବାରିପଦା ସ୍ଥିତି ଅନୁଧ୍ୟାନ କରିଛନ୍ତି ଏଠାରେ ପଚାଶ ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ହସ୍ପିଟାଲ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଯେଉଁଥିପାଇଁ ରାଜ୍ୟ ସରକାର ଷଡ଼ଚାଳିଶ କୋଟି ଟଙ୍କା ଖର୍ଚ୍ଚ କରିବେ ନମ୍ବର ଆଠ ସରକାରୀ ଗାଡ଼ି ପାଇଁ ନିୟମ ଏଣିକି ସରକାରୀ ଅଧିକାରୀମାନେ ଆଉ ମନ ଇଚ୍ଛା ଗାଡ଼ି ଚଢ଼ିପାରିବେ ନାହିଁ କେଉଁ ଅଫିସର କେତେ କିଲୋମିଟର ରାସ୍ତା ଗତି କରିବେ ଏ ନେଇ ଧାର୍ଯ୍ୟ କରାଯାଇଛି ଏହା ସହିତ ଗାଡ଼ିର ମାସିକ ଭଡ଼ା ମଧ୍ୟ ସ୍ଥିର ହୋଇଛି ବଡ଼ ବଡ଼ ବାବୁ ଓ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଘରୋଇ ଗାଡ଼ି ଅଣାଯିବ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ନିକଟରେ ଏଭଳି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି ବିଜ୍ଞପ୍ତି ମୁତାବକ ଜିଲ୍ଲାପାଳ ଏବଂ ଏସ୍ପିମାନେ ସ୍କ୍ରୋପିଓ କ୍ରେଟା ମହିନ୍ଦ୍ରା ବ୍ୟବହାର କରିବେ ସେମାନଙ୍କୁ ସଇଁତିରିଶ ହଜାର ଟଙ୍କା ଦିଆଯିବ ନମ୍ବର ନଅ ସିବିଏସ୍ଇର ନୂଆ ଗାଇଡ଼ଲାଇନ୍ କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦୁଇହଜାର ଚବିଶରେ ହେବାକୁ ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ଗାଇଡ଼ଲାଇନ୍ ଜାରି କରିଛି ଗାଇଡ଼ଲାଇନ୍ରେ କୁହାଯାଇଛି ଦ୍ୱାଦଶ ଶ୍ରେଣୀ ଛାତ୍ରଙ୍କ ସବଜେକ୍ଟ ବଦଳିବ ନାହିଁ ଏହା ସହିତ ସିବିଏସ୍ଇ କହିବା ଅନୁସାରେ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଫେବୃଆରୀ ଦ୍ୱିତୀୟ ସପ୍ତାହରେ ହେବ ତେବେ ଉପସ୍ଥାନ କମ୍ ରହିଲେ ଛାତ୍ରଛାତ୍ରୀ ଦେଇପାରିବେ ନାହିଁ ବୋର୍ଡ଼ ପରୀକ୍ଷା ବିଷୟ ମଧ୍ୟ ବଦଳାଇ ପାରିବେ ନାହିଁ ନମ୍ବର ଦଶ ଛତିଶଗଡ଼ରେ ମିଳିବ ବେରୋଜଗାରୀ ଭତ୍ତା ଛତିଶଗଡ଼ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ସମସ୍ତ ରାଜନୈତିକ ଦଳମାନେ ପ୍ରତିଶ୍ରୁତି ଦେବା ଆରମ୍ଭ କରିଛନ୍ତି ତେବେ ଆପ୍ ପକ୍ଷରୁ ଦିଆଯାଇଛି ରୋଜଗାର ଗ୍ୟାରେଣ୍ଟି ପ୍ରତି ବେରୋଜଗାରୀଙ୍କୁ ବେରୋଜଗାରୀ ଭତ୍ତା ମିଳିବ ଚାକିରୀ ନ ମିଳିବା ପର୍ଯ୍ୟନ୍ତ ପ୍ରତ୍ୟେକ ବେରୋଜଗାରୀମାନଙ୍କୁ ମାସିକ ତିନି ହଜାର ଟଙ୍କା ଭତ୍ତା ଦିଆଯିବ ସରକାରୀ ଚାକିରିରେ ପ୍ରାୟ ଦଶଲକ୍ଷ ବେକାରୀ ନିଯୁକ୍ତି ପାଇବେ ଏହା ସହିତ ଦିଲ୍ଲୀ ଓ ପଞ୍ଜାବ ଭଳି ଛତିଶଗଡ଼ରେ ମଧ୍ୟ ପ୍ରତ୍ୟେକ ପରିବାରକୁ ମାସିକ ତିନିଶହ ୟୁନିଟ୍ ମାଗଣାରେ ବିଜୁଳି ଦେବାକୁ ଯୋଜନା କରିଛନ୍ତି ଆପ୍ ଅନ୍ୟପଟେ ମହିଳାମାନଙ୍କ ପାଇଁ ମଧ୍ୟ ସୁବିଧା ଅଠର ବର୍ଷରୁ ଅଧିକ ମହିଳାଙ୍କୁ ପ୍ରତି ମାସରେ ଏକ ହଜାର ଟଙ୍କା ଦିଆଯିବ ଛତିଶଗଡ଼ ପୋଲିସ କର୍ମଚାରୀ ଓ ସେନା ଯବାନ ଯଦି ଶହୀଦ୍ ହେଉଛନ୍ତି ସେମାନଙ୍କ ପରିବାରକୁ ଏକ କୋଟି ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି କେଜରିୱାଲ ରାଜ୍ୟରେ ଠିକା ଦଲାଲି ବନ୍ଦ କରାଯିବ ସବୁ ସରକାରୀ କର୍ମଚାରୀଙ୍କୁ ଚାକିରୀ ପକ୍କା କରାଯିବ ନମ୍ବର ଏଗାର ଦୀପିକାଙ୍କ ଉପରେ ପାଣି ଢାଳିଦେଲେ ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଦୀପିକାଙ୍କ ଧାରଣା ତେବେ ଧାରଣାସ୍ଥଳରେ ଦୀପିକାଙ୍କ ଉପରେ ପାଣି ଢାଳିଦେଲେ ଦିନେଶଙ୍କ ମା ଦିନେଶଙ୍କ ଘର ସମ୍ମୁଖରେ ଧାରଣା ଦେବା ସମୟରେ ଦୀପିକାଙ୍କ ଉପରେ ପାଣି ଢାଳି ଦେଇଛନ୍ତି ଦିନେଶଙ୍କ ମା ଧାରଣାରୁ ହଟାଇବାକୁ ଏଭଳି ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି ଅନ୍ୟପଟେ ଶୁକ୍ରବାର ଦିନ ଧାରଣା ଦେଉଥିବା ଦୀପିକାଙ୍କୁ ତାଲା ପକାଇ ଦେଇଥିଲେ ଦିନେଶଙ୍କ ବାପା ମାଆ ଦୀପିକାଙ୍କ ଘରୁ ସମ୍ମୁଖରେ ଥିବା ଏକ ଗାଡ଼ି ଗ୍ୟାରେଜରେ ତାଙ୍କୁ ତିରିଶ ମିନିଟ୍ ପର୍ଯ୍ୟନ୍ତ ତାଲା ପକାଇ ଦେଇଥିଲେ ନମ୍ବର ବାର ଜେନେରିକ ଔଷଧରେ ଲାଗିବ କ୍ୟୁ ଆର୍ କୋଡ଼୍ ମଧ୍ୟପ୍ରଦେଶ ଇନ୍ଦୋର ରାଜଧାନୀରେ ବିକ୍ରି କରାଯାଉଥିବା ଜେନେରିକ ଔଷଧ ଉପରେ ଏବେ ପ୍ରଥମ ଥର କ୍ୟୁ ଆର୍ କୋଡ଼୍ ଲଗାଯାଇଛି ଏହି ବ୍ୟବସ୍ଥା ଔଷଧ ବଜାରରେ ବିକ୍ରି ହେଉଥିବା ତିନିଶହ ପ୍ରକାର ଔଷଧ ଉପରେ ଲାଗୁ କରାଯାଇଛି ମଧ୍ୟପ୍ରଦେଶକୁ ଦେଶର ସବୁଠାରୁ ମେଡ଼ିକାଲ ହବ ବୋଲି କୁହାଯାଉଛି ସମସ୍ତ ଔଷଧରେ ସମାନ ବ୍ୟବସ୍ଥା ଲାଗୁ କରାଯାଇଛି ଯାହା ରାଜ୍ୟର ସବୁଠାରୁ ବଡ଼ ଫାର୍ମା ଏବଂ ମେଡ଼ିକାଲ ହବ୍ ଇନ୍ଦୋର ଘରୋଇ ବଜାରରେ ବିକ୍ରି ହେବ ନମ୍ବର ତେର ଦୂତି ଚାନ୍ଦଙ୍କୁ ହୋଇଥିଲା କ୍ୟାନସର ଓଡ଼ିଆ ଧାବିକା ଦ୍ୟୋତି ଚାନ୍ଦଙ୍କୁ ହୋଇଥିଲା କ୍ୟାନସର ଷ୍ଟେଜ୍ ୱାନ୍ କ୍ୟାନସରରେ ପୀଡ଼ିତ ଥିଲେ ଦୁତି ଚାନ୍ଦ ତେବେ ପ୍ରାରମ୍ଭିକ ଅବସ୍ଥାରେ ଚାଲିଥିଲା ଚିକିତ୍ସା ଚିକିତ୍ସା ସମୟରେ ଖେଳ ଛାଡ଼ି ଦେବାକୁ ପରାମର୍ଶ ଦେଇଥିଲେ ତାଙ୍କୁ ଡାକ୍ତର ତେବେ ଔଷଧ ଖାଇବା ପରେ କମିଥିଲା ଯନ୍ତ୍ରଣା କିନ୍ତୁ ଡୋପିଙ୍ଗ ଟେଷ୍ଟରେ ପଜିଟିଭ୍ ଆସିଥିଲା ରିପୋର୍ଟ ଡୋପିଙ୍ଗ ଟେଷ୍ଟ ବିଫଳ ହେବା ନେଇ ଧାବିକା ଦୁତି ଚାନ୍ଦ ଦୁଃଖିତ ସେ କହିଛନ୍ତି ମୁଁ ଏ ଖବର ଶୁଣିବା ପରେ ଅତ୍ୟନ୍ତ ମର୍ମାହାନ୍ତ ନମ୍ବର ଚଉଦ ଆନ୍ଧ୍ରରେ ପାଞ୍ଚ ମାଛ ଧରାଳି ଗିରଫ ପୁଣି ଦେଖିବାକୁ ମିଳିଛି ଆନ୍ଧ୍ରର ଦାଦାଗିରି ଓଡ଼ିଶା ସୀମାରେ ଆନ୍ଧ୍ର ଲଗାତାର ଦାଦାଗିରି କରୁଥିବା ବେଳେ ଗତକାଲି ଜୋର ଜବରଦସ୍ତ କରି ପାଞ୍ଚ ଜଣ ଓଡ଼ିଶାର ମତ୍ସ୍ୟଜୀବୀଙ୍କୁ ଅପହରଣ କରି ନେଇଛନ୍ତି ଆନ୍ଧ୍ର ସରକାର ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ସମୁଦ୍ର ଥାନା ଅନ୍ତର୍ଗତ ସାନାଚାର୍ଯ୍ୟ ଗ୍ରାମର ଉଣେଇଶ ମତ୍ସ୍ୟଜୀବୀ ଗତକାଲି ସକାଳେ ମାଛ ଧରିବାକୁ ସମୁଦ୍ରକୁ ଯାଇଥିଲେ ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ମତ୍ସ୍ୟଜୀବୀଙ୍କୁ ଟ୍ରଲର୍ରେ ମାଛ ଧରୁଥିବା ବେଳେ ଆନ୍ଧ୍ରର ମତ୍ସ୍ୟଜୀବୀମାନେ ଅପହରଣ କରି ନେଇଥିବା ଥାନାରେ ଅଭିଯୋଗ ହୋଇଛି ନମ୍ବର ପନ୍ଦର ଦାଗୀ ନେତାଙ୍କ ସଂଖ୍ୟା ବୃଦ୍ଧି ରାଜ୍ୟସଭାରେ ଥିବା ଦୁଇଶହ ପଚିଶ ସାଂସଦଙ୍କ ମଧ୍ୟରୁ ସତେଇଶ ଜଣ ଅତିଧନୀ ବା ଆରବପତି ସେମାନଙ୍କ ମଧ୍ୟରେ ଛଅ ଜଣ ବିଜେପି ସାଂସଦ ଅଟନ୍ତି ସେହିପରି ସମସ୍ତ ରାଜ୍ୟସଭା ସାଂସଦଙ୍କ ହାରାହାରି ସମ୍ପତ୍ତି ଅଶୀ ଦଶମିକ ତେୟାନବେ କୋଟି ଟଙ୍କା ବୋଲି ଶୁକ୍ରବାର ଦିନ ଏଡିଆର୍ ନ୍ୟାସନାଲ୍ ଇଲେକ୍ସନ୍ ୱାଚ୍ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ମୋଟ ଦୁଇଶହ ତେତିଶ ଜଣ ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ ଦୁଇଶହ ପଚିଶ ଜଣଙ୍କ ଅପରାଧିକ ପୃଷ୍ଠଭୂମି ବିଷୟରେ ମଧ୍ୟ କୁହାଯାଇଛି ନମ୍ବର ଷୋହଳ ଦେଶରେ ଏକାବନ ପ୍ରତିଶତ ବେକାର ଲୋକନୀତି ସି ଏସ୍ ଡି ଏସ୍ର ସଦ୍ୟତମ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି ଯେଉଁଥିରେ କୁହାଯାଇଛି କି ଦେଶରେ ଅଣଚାଶ ପରସେଣ୍ଟ ଯୁବକ ଅଛନ୍ତି ଯେଉଁମାନଙ୍କର ଚାକିରି କିମ୍ବା କିଛି କାମ ନାହିଁ ଏଥିମଧ୍ୟରୁ ଚାଳିଶ ପରସେଣ୍ଟ ଯୁବକ ଫୁଲ ଟାଇମ୍ କାମ କରୁଥିବା ବେଳେ ନଅ ପରସେଣ୍ଟ ଯୁବକ ପାର୍ଟ ଟାଇମ୍ କାମ କରୁଛନ୍ତି ଏହିଭଳି ଯୁବକମାନଙ୍କ ମଧ୍ୟରୁ ତେଇଶ ପ୍ରତିଶତ ଯୁବକ ନିଜର ବ୍ୟବସାୟୀରେ ଜଡ଼ିତ ଅଛନ୍ତି ଷୋହଳ ପ୍ରତିଶତ ଡାକ୍ତର କିମ୍ବା ଇଞ୍ଜିନିୟର ଭାବରେ କାମ କରୁଥିବା ବେଳେ ମାତ୍ର ପନ୍ଦର ପ୍ରତିଶତ ଯୁବକ କୃଷି କାର୍ଯ୍ୟରେ ନିୟୋଜିତ ଥିବାବେଳେ ସତେଇଶ ପରସେଣ୍ଟ ଯୁବକ କୁଶଳୀ ଶ୍ରମିକ ଅଛନ୍ତି ଏହା ସହିତ ଛଅ ପ୍ରତିଶତ ଯୁବକଙ୍କ ପାଖରେ ସରକାରୀ ଚାକିରି ଅଛି ଦେଶରେ ଏକାବନ ପ୍ରତିଶତ ବେରୋଜଗାର ରହିଛି ଏହା ସହିତ ଯୁବପିଢ଼ିମାନେ ଏବେ ବ୍ୟବସାୟୀକୁ ପ୍ରାଥମିକତା ଦେଉଛନ୍ତି ନମ୍ବର ସତର ଆଜି କୃଷକଙ୍କୁ ମିଳିବ ଟଙ୍କା ଭାରତ ରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଆଜି ଜନ୍ମ ବାର୍ଷିକୀ ଅବସରରେ ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭୂପେଶ ବାଘଲ ଆଜି ଚାଷୀମାନଙ୍କୁ ଟଙ୍କା ଜାରି କରିବେ ଅଠରଶହ ଚଉରାନବେ କୋଟି ତେୟାନବେ ଲକ୍ଷ ଟଙ୍କା ଆଜି ଅଗଷ୍ଟ କୋଡ଼ିଏ ତାରିଖରେ ଜାରି କରାଯିବ ଛତିଶଗଡ଼ ସରକାର ଆଜି ଚାଷୀମାନଙ୍କୁ ଦୁଇଟି କିସ୍ତିର ଟଙ୍କା ଜାରି କରିବେ ନମ୍ବର ଅଠର ଅଗଷ୍ଟ ମାସରେ ନିଅଣ୍ଟିଆ ବର୍ଷା ଏଲ୍ ଲେନର ପ୍ରଭାବ ଦେଶରେ ରେକର୍ଡ଼ ଭାଙ୍ଗିବ ଅଗଷ୍ଟ ମାସର ନିଅଣ୍ଟିଆ ବର୍ଷା ବିଶିଷ୍ଟ ଭୂବିଜ୍ଞାନୀ ମାଧବନ ରାଜୀବଙ୍କ ଆକଳନ କହୁଛି ଚଳିତ ଅଗଷ୍ଟ ଅଗଷ୍ଟ ମାସରେ ଚାଳିଶ ପ୍ରତିଶତ ନିଅଣ୍ଟିଆ ବର୍ଷା ହେବାର ସମ୍ଭାବନା ରହିଛି ସେହିପରି ଦୁଇହଜାର ପାଞ୍ଚରେ ସର୍ବାଧିକ ପଚିଶ ପ୍ରତିଶତ ନିଅଣ୍ଟିଆ ବର୍ଷା ରେକର୍ଡ଼ ହୋଇଥିଲା ଏକୋଇଶରୁ ଅଠେଇଶ ଯାଏ ଦୁର୍ବଳ ରହିବ ଦେଶରେ ମୌସୁମୀ ଉତ୍ତର ଭାରତରେ ପ୍ରବଳ ବର୍ଷା ହେବ ଦକ୍ଷିଣ ଏବଂ କେନ୍ଦ୍ରୀୟ ଭାରତରେ ନିଅଣ୍ଟିଆ ବର୍ଷା ଉତ୍କଟ ସ୍ଥିତି ଦେଖାଦେବ ବୋଲି ସେ ଆକଳନ କରିଛନ୍ତି ନମ୍ବର ଉଣେଇଶ ମହାରାଷ୍ଟ୍ରରେ ସରକାର ହେବ ପରିବର୍ତ୍ତନ ଆଗାମୀ କିଛି ସପ୍ତାହ ମଧ୍ୟରେ ମହାରାଷ୍ଟ୍ର ରାଜନୀତିରେ ପୁଣି ହାଇଡ୍ରାମା ଆରମ୍ଭ ହୋଇପାରେ କାରଣ ବିରୋଧୀ ଦଳ ନେତାଙ୍କ ମନ୍ତବ୍ୟକୁ ନେଇ ଏବେ ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି ବିରୋଧୀ ଦଳ ନେତା ବିଜୟ ୱାଡ଼େୱାର୍ କହିଛନ୍ତି କି କିଛି ସପ୍ତାହ ମଧ୍ୟରେ ମହାରାଷ୍ଟ୍ରରେ ସରକାର ପରିବର୍ତ୍ତନ ହେବ ନମ୍ବର କୋଡ଼ିଏ ସାଧାରଣ ଜନତାଙ୍କୁ ମିଳିବ ନଅଶହ ଚଉଦ ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଉଜ୍ଜଳା ଯୋଜନାରେ ଏକ ଦଶମିକ ପଞ୍ଚସ୍ତରୀ କୋଟି ହିତାଧିକାରୀଙ୍କୁ ଦୁଇଟି ମାଗଣା ଏଲ୍ ପି ଜି ସିଲିଣ୍ଡର ଦେବା ପରିବର୍ତ୍ତେ ଉତ୍ତରପ୍ରଦେଶର ସରକାର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଚିନ୍ତା କରୁଛନ୍ତି ଗୋଟିଏ ସିଲିଣ୍ଡର ପାଇଁ ନଅଶହ ଚଉଦ ଟଙ୍କା ପଚାଶ ପଇସା ପ୍ରଦାନ କରାଯିବ ଏହି ଦୀପାବଳିରେ ପ୍ରଥମ କିସ୍ତି ଟଙ୍କା ଆକାଉଣ୍ଟକୁ ଆସିବ ଏହା ସହିତ ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ତ୍ୱରାନ୍ୱିତ କରିବାକୁ ଉତ୍ତରପ୍ରଦେଶର ସରକାର କହିଛନ୍ତି ତେବେ ଉତ୍ତରପ୍ରଦେଶ ସରକାର ବର୍ଷକୁ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର ଦେବାକୁ କହିଥିଲେ ଗୋଟିଏ ହୋଲିରେ ଆଉ ଗୋଟିଏ ଦିୱାଲିରେ ନମ୍ବର ଏକୋଇଶ ବଢ଼ିବ ପିଆଜ ଦର ପିଆଜ ମୂଲ୍ୟ ବୃଦ୍ଧିକୁ ରୋକିବାକୁ କେନ୍ଦ୍ର ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି ଏହି ଦିଗରେ ସରକାର ଶନିବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର ପିଆଜ ଉପରେ ଚାଳିଶ ପ୍ରତିଶତ ଏକ୍ସପୋର୍ଟ ଡ୍ୟୁଟି ଲାଗୁ କରିଛନ୍ତି ଏହି ନିଷ୍ପତ୍ତି ତତ୍କାଳ ଲାଗୁ କରାଯାଇଛି ସରକାରଙ୍କର ଏହି ପଦକ୍ଷେପ ପରେ ପିଆଜ ମୂଲ୍ୟ ବୃଦ୍ଧିକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଘରୋଇ ବଜାରରେ ଆବଶ୍ୟକତାକୁ ଯୋଗ ଯୋଗାଣକୁ ସୁନିଶ୍ଚିତ କରାଯାଇପାରିବ ତେବେ ବର୍ତ୍ତମାନ ପିଆଜର ମୂଲ୍ୟ ତିରିଶ ଟଙ୍କା ପାଖାପାଖି ରହିଛି ରିପୋର୍ଟ ଅନୁସାରେ ସେପ୍ଟେମ୍ବର ସୁଦ୍ଧା ଭଲ ମାନର ପିଆଜ ମୂଲ୍ୟ ପଞ୍ଚାବନରୁ ଷାଠିଏ ସତୁରି ଟଙ୍କା ପର୍ଯ୍ୟନ୍ତ ଯାଇପାରେ ନମ୍ବର ବାଇଶ ବାହାରିଲା ଚାକିରି ଚାକିରୀ ଖୋଜୁଥିବା ସମସ୍ତ ଆଶାୟୀମାନଙ୍କ ପାଇଁ ଆସିଛି ବଡ଼ ସୁଯୋଗ ଭାରତୀୟ ଅଡ଼ିଟ୍ ଓ ଆକାଉଣ୍ଟସ୍ ବିଭାଗରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଛି ମୋଟ ସତରଶହ ତେସ୍ତରି ପଦ ପାଇଁ ପ୍ରାର୍ଥୀମାନେ ଆବେଦନ କରିପାରିବେ ପ୍ରାର୍ଥୀଙ୍କୁ ଏଥିପାଇଁ ଗ୍ରାଜୁଏଟ୍ ପାସ୍ କରିଥିବା ନିହାତି ଆବଶ୍ୟକ ଇଚ୍ଛୁକ ପ୍ରାର୍ଥୀମାନେ ସିଏ ଜି ଡଟ୍ ଜିଓଭି ଡଟ୍ ଇନ୍ ଲଗ୍ଇନ୍ କରି ଆପ୍ଲିକେସନ୍ ଦେଖିପାରିବେ ନମ୍ବର ତେଇଶ ଟାଟାଙ୍କୁ ଉଦ୍ୟୋଗ ରତ୍ନ ସମ୍ମାନ ବିଶିଷ୍ଟ ଉଦ୍ୟୋଗପତି ରତନ ଟାଟା ଟାଟାଙ୍କୁ ଉଦ୍ୟୋଗ ରତ୍ନ ସମ୍ମାନରେ ସମ୍ମାନିତ କଲେ ମହାରାଷ୍ଟ୍ର ସରକାର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ ଦେବେନ୍ଦ୍ର ଫଡ଼ନାବିସ୍ ରତନ ଟାଟାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଉଦ୍ୟୋଗ ରତ୍ନ ସମ୍ମାନ ପ୍ରଦାନ କରିଛନ୍ତି ନମ୍ବର ଚବିଶ ସେନା ଗାଡ଼ି ଦୁର୍ଘଟଣା ନ ମୃତ୍ୟୁ ଲଦାଖର ଲହୋର ଜିଲ୍ଲାରେ ଏକ ବଡ଼ ଦୁର୍ଘଟଣା ଘଟିଛି ସେନା ଯବାନଙ୍କୁ ନେଇ ଯାଉଥିବା ଏକ ସେନା ଗାଡ଼ି ରାସ୍ତା କଡ଼କୁ ଖସି ପଡ଼ିଛି ଏହି ଦୁର୍ଘଟଣାରେ ନଅ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ମିଳିଥିବା ସୂଚନା ଅନୁସାରେ ଶନିବାର ଦିନ ସନ୍ଧ୍ୟାରେ ଏହି ଦୁର୍ଘଟଣା ଘଟିଛି ନମ୍ବର ପଚିଶ ଗିରଫ ହେଲେ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ପାକିସ୍ତାନର ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ତଥା ତେରିଖ ଏ ଇନ୍ସାଫ ପିଟିଆଇର ଉପାଧ୍ୟକ୍ଷ ଶାହା ମେହମୁଦ କୁରେଶିଙ୍କୁ ଗିରଫ କରାଯାଇଛି ଶନିବାର ଦିନ ଇସ୍ଲାମାବାଦରୁ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି ପାକିସ୍ତାନ ତଦନ୍ତକାରୀ ସଂସ୍ଥା ପକ୍ଷରୁ ଇସଲାମାବାଦର ତାଙ୍କ ବାସଭବନରୁ ତାଙ୍କୁ ଉଠାଇ ନିଆଯାଇଛି ନମ୍ବର ଛବିଶ ଆଜି ଦ୍ୱିତୀୟ ଟି ଟ୍ୱେଣ୍ଟି ମ୍ୟାଚ୍ ଭାରତ ଆୟାରଲ୍ୟାଣ୍ଡ ମଧ୍ୟରେ ଖେଳାଯାଉଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି ଟ୍ୱେଣ୍ଟି ସିରିଜ୍ର ଆଜି ଦ୍ୱିତୀୟ ମ୍ୟାଚ୍ ଖେଳାଯିବ ଭାରତ ଏବଂ ଆୟାରଲ୍ୟାଣ୍ଡ ମଧ୍ୟରେ ଆଜି ଏହି ଦ୍ୱିତୀୟ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ବର୍ଷା ପୁଣି ଥରେ ବାଧକ ସାଜିପାରେ